ନମସ୍କାର ଆଜ୍ଞା। ଆପଣ ବି କ'ଣ ଦାମ୍ପତ୍ୟ ଜୀବନରେ ଶାରୀରିକ ଦୁର୍ବଳତା ପାଇଁ ଚିନ୍ତିତ ଅଛନ୍ତି କି? ନିଜର ପୁରୁଷତ୍ୱ ବା ସେକ୍ସୁଆଲ୍ ପାୱାର କମି ଯାଉଥିବାର ଅନୁଭବ କରୁଛନ୍ତି କି? ଚିନ୍ତା କରନ୍ତୁ ନାହିଁ। ଧୈର୍ଯ୍ୟ ସହିତ ଆଗେଇ ଚାଲନ୍ତୁ ଏବଂ ଆୟୁର୍ବେଦିକ ଉପାୟରେ ଏହାର ସମାଧାନ କରନ୍ତୁ। ଏହି କଥାକୁ ଅନେକ ଲୋକ ଲଜ୍ଜା ଅନୁଭବ କାରଣରୁ କାହାକୁ କହିପାରନ୍ତି ନାହିଁ ଏବଂ ଭୁଲ ଔଷଧ ଖାଇ ନିଜ ଶରୀରକୁ ଆହୁରି ନଷ୍ଟ କରନ୍ତି। କିନ୍ତୁ ଆଜି ଆମେ କୌଣସି ବିଜ୍ଞାପନ ବିଷୟରେ ନୁହେଁ, ବରଂ ଆୟୁର୍ବେଦର ଏମିତି ଏକ ପ୍ରାକୃତିକ ଉପାୟ ବିଷୟରେ ଜାଣିବା, ଯାହା ଆପଣଙ୍କର ହଜି ଯାଇଥିବା ଶକ୍ତିକୁ ଫେରାଇ ଆଣିବାରେ ସାହାଯ୍ୟ କରିବ। ମାତ୍ର ଏଇ ଗୋଟିଏ ଜିନିଷକୁ ସଠିକ୍ ଭାବେ ଖାଇବା ଆରମ୍ଭ କରନ୍ତୁ। କଥାଟି ଲଜ୍ଜାଜନକ ହୋଇପାରେ, କିନ୍ତୁ ଏହା ଲକ୍ଷ ଲକ୍ଷ ପୁରୁଷଙ୍କ ଜୀବନର ଏକ ତିକ୍ତ ସତ୍ୟ। ଅନେକ ସମୟରେ ପୁରୁଷମାନେ ନିଜ ସାଥୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସମୟରେ ନିଜକୁ ଅକ୍ଷମ ମନେ କରନ୍ତି, ଯାହାକୁ ଆମେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନାଙ୍ଗ ଶିଥିଳତା ବୋଲି କହିଥାଉ। ଏହା କେବଳ ଆପଣଙ୍କର ଶରୀରକୁ ନୁହେଁ, ବରଂ ଆପଣଙ୍କର ହସଖୁସିର ଦାମ୍ପତ୍ୟ ଜୀବନକୁ ମଧ୍ୟ ଶେଷ କରିଦେଇପାରେ। କାହିଁକି ହୁଏ ଏହି ସମସ୍ୟା ଏବଂ ବାଦାମ ଭଳି ପ୍ରାକୃତିକ ଜିନିଷ କିପରି ଏହି ସମସ୍ୟାରୁ ମୁକ୍ତି ଦେଇପାରିବ, ଚାଲନ୍ତୁ ଜାଣିବା। ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଲିଙ୍ଗର ଶିଥିଳତା କାହିଁକି ହୁଏ? ଏହାର କାରଣ ଗୁଡ଼ିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ: ଶାରୀରିକ ଏବଂ ମାନସିକ କାରଣ। ଶାରୀରିକ କାରଣ ଯୋଗୁଁ ରକ୍ତ ସଞ୍ଚାଳନରେ ବାଧା। ଯଦି ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ ନାହିଁ, ତେବେ ଗୋପନୀୟ ଅଙ୍ଗ ପର୍ଯ୍ୟନ୍ତ ରକ୍ତ ପହଞ୍ଚି ପାରେ ନାହିଁ। ଏହା ଇରେକ୍ଟାଇଲ୍ ଡିସଫଙ୍କସନ୍ର ମୁଖ୍ୟ କାରଣ। ଡାଇବେଟିସ୍ ଏବଂ ହୃଦୟ ରୋଗ, ମଧୁମେହ ଯୋଗୁଁ ସ୍ନାୟୁ ନର୍ଭସ୍ ଗୁଡ଼ିକ ଦୁର୍ବଳ ହୋଇଯାଏ। ହାରମୋନ୍ ଅସନ୍ତୁଳନ, ଶରୀରରେ ଟେଷ୍ଟୋଷ୍ଟେରନ୍ ହାରମୋନ୍ କମିଯିବା। ଭୁଲ ଅଭ୍ୟାସ, ଅତ୍ୟଧିକ ନିଶାଦ୍ରବ୍ୟ ସେବନ, ଧୂମ୍ରପାନ ଏବଂ ମାଂସପେଶୀର ଅତ୍ୟଧିକ ଦୁରୁପଯୋଗ, ଯେମିତିକି ମୁଠି ମାରିବା ଅଭ୍ୟାସ କାରଣରୁ ମଧ୍ୟ ହୋଇପାରେ। ମାନସିକ କାରଣ, ଅତ୍ୟଧିକ ଚିନ୍ତା, ଷ୍ଟ୍ରେସ୍, ଅଫିସ୍ ବା ପରିବାରର ଚିନ୍ତା ଯୋଗୁଁ ମନ ଶାନ୍ତ ନ ରହିବା, ସେଲ୍ଫ କନଫିଡେନ୍ସର ଅଭାବ, ଯେମିତିକି ମୁଁ ସଠିକ୍ ଭାବେ କରିପାରିବି ତ, ଏହି ଭୟ ଯୋଗୁଁ ମଧ୍ୟ ଶରୀର ସାଥି ଦିଏ ନାହିଁ। ଅବସାଦ, ଡିପ୍ରେସନ୍, ମନରେ ନିରାଶ ଭାବନା, କୌଣସି ଜିନିଷରେ ଆଗ୍ରହ ନ ରହିବା, ଦାମ୍ପତ୍ୟ ଜୀବନରେ ଏହାର ପ୍ରଭାବ। ଏହି ସମସ୍ୟା ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ତିକ୍ତତା ଆସିଥାଏ। ଆତ୍ମବିଶ୍ୱାସ କମିଯିବା, ପୁରୁଷ ନିଜକୁ ଦୋଷୀ ମନେ କରେ, ଯାହା ତା'ର ମାନସିକ ସ୍ଥିତି ଖରାପ କରିଦିଏ। ସମ୍ପର୍କରେ ଦୂରତା, ପାରସ୍ପରିକ ସନ୍ତୋଷ ନ ମିଳିବା ଯୋଗୁଁ ଝଗଡ଼ା ଏବଂ ମନୋମାଳିନ୍ୟ ବଢ଼ିଥାଏ। ନିସଙ୍ଗତା, ଲଜ୍ଜା ଯୋଗୁଁ ପୁରୁଷ ନିଜ ସାଥୀଙ୍କ ଠାରୁ ଦୂରେଇ ରୁହନ୍ତି, ଯାହା ବିବାହିତ ଜୀବନକୁ ଭାଙ୍ଗି ଦେଇପାରେ। ଏହି ସମସ୍ୟାର ସମାଧାନ ପାଇଁ ଆୟୁର୍ବେଦିକ ଔଷଧ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହି ଔଷଧ ଖାଇବା ପରେ ଆପଣ ଦେଖିପାରିବେ, କିଛି ଦିନରେ ଆପଣଙ୍କ ଶରୀରରେ ଏବଂ ମନ ମସ୍ତିଷ୍କରେ ଏକ ନୂତନ ଉର୍ଜା ଶକ୍ତି ସୃଷ୍ଟି ହେବ। ଔଷଧୀୟ ଉପଯୋଗ: ବାଦାମର କାମ ଉତ୍ତେଜକ ଗୁଣ। ବାଦାମ କେବଳ ମସ୍ତିଷ୍କ ପାଇଁ ନୁହେଁ, ବରଂ ପୁରୁଷଙ୍କ ଶାରୀରିକ ଶକ୍ତି ବୃଦ୍ଧି ପାଇଁ ମଧ୍ୟ ଏକ ସୁପରଫୁଡ଼୍। ଏଥିରେ ଥିବା ଜିଙ୍କ, ଭିଟାମିନ୍ ଇ ଏବଂ ସେଲେନିୟମ୍ ଶରୀରରେ ଟେଷ୍ଟୋଷ୍ଟେରନ୍ ହାରମୋନ୍ ସ୍ତରକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଶକ୍ତିର ଅଭାବ ଅନୁଭବ କରୁଛନ୍ତି, ତେବେ ଏହି ମିଶ୍ରଣକୁ ପ୍ରସ୍ତୁତ କରନ୍ତୁ। 5-10ଟି ବାଦାମ ଗିରି, ଆଲମଣ୍ଡ, ବାଦାମକୁ ଆଲମଣ୍ଡ କୁହନ୍ତି, 1 ଗ୍ରାମ ଶୁଣ୍ଠି ପାଉଡ଼ର, 20 ଗ୍ରାମ ଚଣା ଭଜା, 1 ଗ୍ରାମ ଗୋଲମରିଚ, 20 ଗ୍ରାମ ମିଶ୍ରି, ଏହି ସବୁକୁ ଗୁଣ୍ଡ କରି ଏକାଠି ମିଶାଇ ଦିଅନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 5ରୁ 10 ଗ୍ରାମ ପରିମାଣରେ ଏହି ମିଶ୍ରଣକୁ ଏକ ଗ୍ଲାସ୍ ଉଷୁମ ଗାଈ କ୍ଷୀରରେ ମିଶାଇ ସେବନ କରନ୍ତୁ। ଏହା ଆପଣଙ୍କର ଶରୀରରେ ନୂଆ ଶକ୍ତି ଏବଂ କାମ ଉତ୍ତେଜନା ବୃଦ୍ଧି କରିବ। ଏହି ଔଷଧକୁ ଆଗେ ଦେଇଥିବା ମାତ୍ରା ଅନୁସାରେ ଗୋଟିଏ ମାସ ପର୍ଯ୍ୟନ୍ତ ଖାଆନ୍ତୁ। ଏହି ମିଶ୍ରଣ ଖାଇଲେ ବୀର୍ଯ୍ୟ ଗାଢ଼ା ହୁଏ ଏବଂ ସ୍ପର୍ମ କାଉଣ୍ଟ ଇନକ୍ରିଜ୍ ହୁଏ। ସନ୍ତାନ ଉତ୍ପତ୍ତି କ୍ଷମତା ବଢ଼େ। ଯଦି ସ୍ୱପ୍ନ ଦୋଷ ସମସ୍ୟା ଥାଏ, ତେବେ ସ୍ୱପ୍ନ ଦୋଷ ପାଇଁ ଅନେକ ଯୁବକ ସ୍ୱପ୍ନ ଦୋଷ ଯୋଗୁଁ ଦୁର୍ବଳ ହୋଇଯାଆନ୍ତି। ସେମାନଙ୍କ ପାଇଁ ଟିପ୍ସ: 5ଟି ବାଦାମକୁ ରାତିରେ ବତୁରେଇ ତାର ଚୋପା ଛଡ଼େଇ ନିଅନ୍ତୁ। ଏହାକୁ ମିଶ୍ରି, ଅଧ ଚାମଚ ଘିଅ ଏବଂ 1 ଚାମଚ ମହୁ ସହିତ ମିଶାଇ ମିକ୍ସଚରରେ ଗ୍ରାଇଣ୍ଡିଂ କରନ୍ତୁ। ଏହାକୁ ଖାଲି ପେଟରେ ସେବନ କରନ୍ତୁ। ଯଦି ଲିଙ୍ଗ ଅତ୍ୟଧିକ ଦୁର୍ବଳ ହୋଇଥାଏ, ତେବେ ଗୋଟିଏ ପାନପତ୍ରକୁ ଅଳ୍ପ ଗରମ କରି ଲିଙ୍ଗର ଉପରେ ବାନ୍ଧି ଦିଆଯାଏ। ଶେଷ କଥା, ମନେ ରଖନ୍ତୁ, ଶାରୀରିକ ଶକ୍ତି କେବଳ ଔଷଧରେ ନୁହେଁ, ବରଂ ସଠିକ୍ ଖାଦ୍ୟପେୟ ଏବଂ ଶୃଙ୍ଖଳିତ ଜୀବନଶୈଳୀରେ ଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।